ନମସ୍କାର। ପ୍ରଥମେ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର କରୁଛି। ମୁଁ ହେଉଛି ସଞ୍ଜୟ କୁମାର ନାୟକ, ଓସନେଲିଆ ସଂଘର ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଂଯୋଜକ। ଆଜି ଆମେ ସମସ୍ତେ ଏକତ୍ରିତ ହେବା ଉଦ୍ଦେଶ୍ୟ 1/6/2008ରୁ 1/6/2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀ ସରକାର ଅନୁଦାନ ପରିଭୁକ୍ତ କରିବାକୁ ନେଇ ସରକାରଙ୍କ ଯେଉଁ ବୈମୁଦ୍ରିକ ମନୋଭାବ ପ୍ରକାଶ କରିଛନ୍ତି, ତାହା ଆଜି ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ। 2008ରୁ ବର୍ତ୍ତମାନ 2025, 17 ବର୍ଷ ହେଲାଣି ଦୀର୍ଘ, ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି। କଲେଜ ମାଧ୍ୟମରେ ଆପଣ ଜାଣୁଛନ୍ତି, 488, 662 ନୂତନ ବି କଲେଜ ଗୁଡ଼ାକ ଖୋଲା ହେଇଛି 2008ରୁ। ତ ପ୍ରାୟତଃ ଓଡ଼ିଶାର ବେଶୀଭାଂଶ କଲେଜ ଗୁଡ଼ାକ ଆମର ହିଁ ଶିକ୍ଷା ଗ୍ରହଣ କରୁଛନ୍ତି। ଯେହେତୁ ଦେଖନ୍ତୁ, ଆମେ ଏଇ କଲେଜ ଗୁଡ଼ାକରେ ମିନିମମ୍ 7000 ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଓ କର୍ମଚାରୀମାନେ କାମ କରୁଛୁ। ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ଯଥେଷ୍ଟ ପଇସା ଆମକୁ ମିଳୁନି। କଲେଜ ମାଧ୍ୟମରେ ଯାହା ମିଳୁଛି, ତାହା ଆମେ ପରିବାର ପ୍ରତିପୋଷଣ କରୁଛୁ। ସରକାର 2008ରେ ଯେଉଁ ଜିଆଇଏ ଦେଇଥିଲେ, ତାପରେ ଏଯାଏଁ କୌଣସି ନୀତି ବାହାର କରିନାହାନ୍ତି। ତ ତାହା ଆମର ଦାବି, 2008ରୁ ଯେଉଁ ରହିଯାଇଛି ଜିଆଇଏ, ତାହାକୁ ପୁନର୍ବାର ନୂତନ ଜିଆଇଏ ବାହାର କରନ୍ତୁ, ଜିଓ ବାହାର କରନ୍ତୁ, ଯାହାଫଳରେ ଆମେ 7000 କର୍ମଚାରୀ ଅଧ୍ୟାପକମାନେ ସେଥିରେ ସାମିଲ ହୋଇପାରିବୁ। ଆଜିକୁ ପ୍ରାୟ 17 ବର୍ଷ ହେଲା। ବିଗତ ସରକାରରେ ବହୁତ ଦିନ ଆମେ ଆନ୍ଦୋଳନ କରିଥିଲୁ ଆଜ୍ଞା। 497 ଦିନ ଧରି ଲୋୟର ପିଏମ୍ଜିରେ ଖରା ବର୍ଷା ସହିଥିଲୁ, ରାସ୍ତା କଡ଼ରେ ପଡ଼ି ରହିଥିଲୁ, ସରକାରଙ୍କୁ ଆମର ଦାବି ଜଣାଉଥିଲୁ। କେବଳ ଗୋଟେ ମାତ୍ର ଦାବି ଥିଲା ଆଜ୍ଞା, 8ରୁ 18 ନୂତନ ଜିଆଇଏ ପ୍ରଦାନ କରନ୍ତୁ। କିନ୍ତୁ ବିଗତ ସରକାର କେବଳ ପ୍ରତିଶ୍ରୁତି, ଏତେ ପ୍ରତିଶ୍ରୁତି ମିଳିଲା, ଆଜି 4 ବର୍ଷ ଧରି ଆମେ ସେ ପ୍ରତିଶ୍ରୁତିର ଶିକାର ହୋଇ ରହିଛୁ। ବର୍ତ୍ତମାନ ଆମେ ଯେଉଁ ଗୁରୁ ଦିବସ ଥିଲା, ସେ ଗୁରୁ ଦିବସରେ ଅଷ୍ଟ୍ରେଲିଆ ସଂଘ ଯାଇ କଳା ଦିବସ ରୂପେ ତାକୁ ପାଳନ କଲା। ସେଇ କଳା ଦିବସ ପାଳନ କରିବା ପାଇଁ ଆମେ ସୁନ୍ଦରଗଡ଼ ଜିଲ୍ଲାର ବହୁ ଜଣ ଅଷ୍ଟ୍ରେଲିଆ ସଂଗ୍ରାମୀ ବନ୍ଧୁମାନେ ଯାଇଥିଲେ। କିନ୍ତୁ ଆସିଲା ପରେ ଗୋଟେ ସାରଙ୍କର ରୋଡ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା। ଆମେ ସମସ୍ତେ ମର୍ମାହତ। ଆମ ପାଖରେ ଅର୍ଥ ନାହିଁ ଆମେ ତାଙ୍କ ପରିବାରକୁ କିଛି ଦେବା ପାଇଁ। ତାହା ଆମ ମନରେ ଏବେ ଯାଏଁ ଦୁଃଖର ଘର କରି ରଖିଛି। ତ ହେଲେ ବି ଆମେ ଧୈର୍ଯ୍ୟହରା ହୋଇନୁ। ବର୍ତ୍ତମାନର ସରକାରକୁ ଆମେ 11 ଥର ଦେଇ ଗ୍ରିଭାନ୍ସ ଦେଲୁଣି ତାଙ୍କର ପ୍ରକୋଷ୍ଠରେ ଯାଇକି। ଆଉ ବର୍ତ୍ତମାନ ଯେଉଁ ଚାଲିଛି ଗ୍ରିଭାନ୍ସ ଅନଲାଇନ୍ ମାଧ୍ୟମରେ, ତାହା ତ 10,000ରୁ ଉର୍ଦ୍ଧ୍ୱ ହେବ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଟ୍ୱିଟରରେ ଡେଲି ପ୍ରତ୍ୟେକ ଦିନ ଆମେ ଗ୍ରିଭାନ୍ସ ଦେଉଛୁ, ଲାଇକ୍ କରୁଛୁ, କମେଣ୍ଟ କରୁଛୁ, ସରକାରକୁ ଜଣାଉଛୁ। ତା ସହିତ ମନ୍ତବ୍ୟ କାର୍ଯ୍ୟକ୍ରମ ଦ୍ୱାରା ହିଁ ସରକାରକୁ ଜଣାଉଛୁ। ଦସ୍ତଖତ ଅଭିଯାନ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା ଆଜ୍ଞା, 1.5 ଲକ୍ଷ ସିଗ୍ନେଚର ଆମେ ଜନସାଧାରଣ ମାନଙ୍କ ଠାରୁ ନେଇଥିଲୁ। 5 କେଜି ହେବ, ତାକୁ ସରକାରଙ୍କୁ ଆମେ ପୋଷ୍ଟାଲ କରିଥିଲୁ। ତାହା ଦେଖି ବି ଅଣାଦେଖା କଲେ। ମନ୍ତବ୍ୟ କାର୍ଯ୍ୟକ୍ରମ ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଛି। ତା ସହିତ ପଥପ୍ରାନ୍ତ ସଭା, 12 ଘଣ୍ଟା ଧରି କାଢ଼ିବା ଦେଇ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ତାହା ସବୁ ସମାପ୍ତ ହେଲାଣି। ହେଲେ ବି ସରକାର କିଛି କରୁନାହାନ୍ତି। ଜିଲ୍ଲାପାଳକୁ ଜଣେଇଥିଲୁ ଆମେ 30ଟା ଜିଲ୍ଲାର, ସେମାନେ ସିଏମ୍କୁ ଫରୱାର୍ଡ କରିଥିଲେ, କିନ୍ତୁ କୌଣସି ନିର୍ଦ୍ଦେଶ ଆମ ପ୍ରତି ହେଲାନି। ତାହା ସତ୍ତ୍ୱେ ଆମେ ଏତେ ବିବ୍ରତ ହୋଇଗଲୁଣି ଯେ ଆଉ ଆମର ଧୈର୍ଯ୍ୟ ନାହିଁ। ତେଣୁ ଆସୁଥିବା 16 ତାରିଖ ଲୋୟର ପିଏମ୍ଜିରେ ଏକ ବଡ଼ ଧାରଣା ରଖିଛୁ। ତାହା ସବୁ ଓଡ଼ିଶାରୁ ସମସ୍ତେ 30ଟା ଜିଲ୍ଲାରେ ଆମେ ସେଇ ଧାରଣା ପ୍ରତି ପ୍ରେସ୍ ମିଟ୍ କରୁଛୁ। ଆଉ ପ୍ରାୟତଃ ପ୍ରେସ୍ ମିଟ୍ ସରି ଆସିଲାଣି, ଆଉ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଥିବ କାଁ ଭାଁ, ମୁଁ କହିପାରିବିନି ତାହା। କିନ୍ତୁ ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରେସ୍ ମିଟ୍ ରଖିଛି ଏଇଥିପାଇଁ ଯେ ସୁନ୍ଦରଗଡ଼ର ଯେତେ ବି 8ରୁ 18 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଅଧ୍ୟାପକ କର୍ମଚାରୀ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଆଉ ସରକାରଙ୍କୁ ଜଣାଇବେ, ତାହା ମୋର ଅନୁରୋଧ ଓ ଏହା ସଂଘର କାର୍ଯ୍ୟ। ତେଣୁ ସଂଘର କାର୍ଯ୍ୟରେ ସମସ୍ତେ ଯୋଗଦାନ କରିବା ପାଇଁ ବାଧ୍ୟ। ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁ ଯେ ଆମେ କେତେ ଧରଣର କାର୍ଯ୍ୟ କଲେଜ ଗୁଡ଼ାକରେ କରୁଛୁ, କଲେଜ ମାଧ୍ୟମରେ କରୁଛୁ, ଯାହା ଆମ ପାଇଁ ନିଅଣ୍ଟ। କାର୍ଯ୍ୟ ବହୁତ ଆଜ୍ଞା, କିନ୍ତୁ ଦରମା କମ୍। କୁଲି ମଜୁରୀ ଠାରୁ ବି ଦରମା କମ୍, ଯେଉଁ ଦରମାରେ ଆମ ପେଟ ଗୁଜୁରାଣ ହଉନି, ପରିବାର ପୋଷି ପାରୁନୁ। ତ ଆମ ସହିତ ଆମ ପରିବାର ବି ସେଇଠି ସାମିଲ ଅଛନ୍ତି ଆଜ୍ଞା। ଆମର ଦରମାରେ ପରିବାର ପୋଷଣ ହୁଏ, କିନ୍ତୁ ପରିବାର ତ ଏଇ ପାଖକୁ ଆସିପାରିବେନି, ଯେହେତୁ ଆମେ ଗୋଟେ ଲେକ୍ଚର ସଂଘ।